ଆଜି ରହିଛି ଆପଣମାନଙ୍କ ପାଇଁ କେତେଗୁଡ଼ିଏ ଓଡ଼ିଆ ଢଗଢମାଳି। ଆଶା କରୁଛୁ ଏହି ଢଗଢମାଳି ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆସନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। କଳା ମୁଚୁ ମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। କଳା ମୁଚୁ ମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। ଉକୁଣି। ଏହାର ଉତ୍ତରଟି ହେଉଛି ଉକୁଣି। ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ପଣସ। ଏହାର ଉତ୍ତରଟି ହେଉଛି ପଣସ। ପରବର୍ତ୍ତୀ ପ୍ରଶ୍ନ। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଛୁଞ୍ଚି। ଏହାର ଉତ୍ତରଟି ହେଉଛି ଛୁଞ୍ଚି। ପରବର୍ତ୍ତୀ ପ୍ରଶ୍ନ। ଠକ ଠକ ଠକସା, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛ କି ମଉସା। ଠକ ଠକ ଠକସା, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛ କି ମଉସା। ହଳ ଓ ହଳିଆ। ଏହାର ଉତ୍ତରଟି ହେଉଛି ହଳ ଓ ହଳିଆ। ପରବର୍ତ୍ତୀ ପ୍ରଶ୍ନ। ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ଧାନ। ଏହାର ଉତ୍ତରଟି ହେଉଛି ଧାନ। ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ଦାନ୍ତ। ଏହାର ଉତ୍ତରଟି ହେଉଛି ଦାନ୍ତ। ପରବର୍ତ୍ତୀ ପ୍ରଶ୍ନ। ପବନ ତାହାର ଆହାର, ଖାଏ ଗୋଇଠା ପାହାର। ପବନ ତାହାର ଆହାର, ଖାଏ ଗୋଇଠା ପାହାର। ଫୁଟବଲ। ଏହାର ଉତ୍ତରଟି ହେଉଛି ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ। ଜାଲ। ଏହାର ଉତ୍ତରଟି ହେଉଛି ଜାଲ। ପରବର୍ତ୍ତୀ ପ୍ରଶ୍ନ। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ତାରା। ଏହାର ଉତ୍ତରଟି ହେଉଛି ତାରା। ପରବର୍ତ୍ତୀ ପ୍ରଶ୍ନ। ଯାଇଥିଲି ଉତ୍ତର,
ଦେଖି ଆସିଲି ଫଳ ପରେ ଧରିଛି ପତର। ଯାଇଥିଲି ଉତ୍ତର ଦେଖି ଆସିଲି ଫଳ ପରେ ଧରିଛି ପତର। ସପୁରୀ। ଏହାର ଉତ୍ତରଟି ହେଉଛି ସପୁରୀ।